ସାଙ୍ଗମାନେ ଇଲେକ୍ସନ୍ ଉପରେ ସମସ୍ତଙ୍କର ନଜର ଥାଏ, ତାହା ସଂସଦ ପାଇଁ ହେଉ କି ଆମ ରାଜ୍ୟ ବିଧାନସଭା ପାଇଁ ହେଉ କି ସ୍ୱାୟତ୍ତ ଶାସନ ସଂସ୍ଥା ପାଇଁ ହେଉ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ପ୍ରଥମ ବିଧାନସଭା ପାଇଁ କିଭଳି ନିର୍ବାଚନ ଅନୁଷ୍ଠିତ ହୋଇଥିଲା, କିଭଳି ଭୋଟ ହୋଇଥିଲା, ଆପଣମାନେ କ'ଣ ଜାଣିଛନ୍ତି? ଚାଲନ୍ତୁ ଆଜି ଜାଣିବା, ଦେଖିବା ଆମ ଓଡ଼ିଶାର ପ୍ରଥମ ବିଧାନସଭା ପାଇଁ ଅନୁଷ୍ଠିତ ନିର୍ବାଚନ। ଦେଖନ୍ତୁ, 1935 ମସିହା ଭାରତ ଶାସନ ଆଇନ ଅନୁସାରେ କୁହାଯାଇଥିଲା ଯେ ଓଡ଼ିଶାରେ ପ୍ରାଦେଶିକ ବିଧାନସଭା ପାଇଁ 1937 ମସିହାରେ ନିର୍ବାଚନ ହେବ। ତାହେଲେ 1937 ମସିହାରେ ନିର୍ବାଚନ ହେବ ବୋଲି କେଉଁଥିରେ ଉଲ୍ଲେଖ ଥିଲା? 1935 ମସିହା ଭାରତ ଶାସନ ଆଇନରେ। ଆପଣମାନେ ଜାଣିଛନ୍ତି, 1936 ମସିହା ଏପ୍ରିଲ 1ରେ ଆମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା, ଏବଂ ବର୍ଷେ ଯାଏଁ ସେଠି ଶାସନ କରିଥିଲେ କିଏ? ରାଜ୍ୟପାଳ ଆମର ସାର୍ ଜନ୍ ଅଷ୍ଟିନ୍ ହବାକ୍ ଓଡ଼ିଶାର ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ପ୍ରଥମ ରାଜ୍ୟପାଳ ଶାସନ କରିଥିଲେ। ଗୋଟେ ଉପଦେଷ୍ଟା ପରିଷଦ ହୋଇଥିଲା, ଯାହା କଥା ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଥିଲେ। ତେଣୁ ଦେଖନ୍ତୁ, ଏଇ ଯେଉଁ ଇଲେକ୍ସନ୍ ହେବ, ଯେଉଁ ନିର୍ବାଚନ ହେବ, ସେଥିରେ ଜାତୀୟ କଂଗ୍ରେସ ସେଇ ଯେଉଁ ଭାରତ ଶାସନ ଆଇନ 1935ର କେତେକ ତ୍ରୁଟିପୂର୍ଣ୍ଣ ନୀତିର ବିରୋଧ କରୁଥିଲା, କାହିଁକିନା ଆମେ ଜାଣିଛେ ଜାତୀୟ କଂଗ୍ରେସ ସେତେବେଳକୁ ଚାହୁଁଥିଲା ଭାରତର ପୂର୍ଣ୍ଣ ସ୍ୱରାଜ, ଏବଂ ଚାହୁଁଥିଲା ଗୋଟେ ସମ୍ବିଧାନ ପ୍ରଣୟନ ସଭା ଗଠନ ହେବ, କିନ୍ତୁ ଏଇ ଯେଉଁ ଆଇନରେ ସେ କଥା ଉଲ୍ଲେଖ ନଥିଲା। ତେଣୁ ଜାତୀୟ କଂଗ୍ରେସ ଏଇ 1935 ମସିହା ଭାରତ ଶାସନ ଆଇନକୁ, ତା'ର କେତେକ ନୀତିକୁ ବିରୋଧ କରୁଥିଲା ଏବଂ କହୁଥିଲା ଯେ ଆମେ କ'ଣ କରିବୁ, ଇଲେକ୍ସନ୍ରେ ଭାଗ ନେବୁ ନାହିଁ। ଏବଂ କିନ୍ତୁ ଯେତେବେଳେ ଦେଖିଲା ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସ ସ୍ଥିର କଲା। ତେଣୁ କଂଗ୍ରେସ ସ୍ଥିର କଲା, ଜାତୀୟ କଂଗ୍ରେସ, ଯେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଆମକୁ କ'ଣ କରିବାକୁ ପଡ଼ିବ, ଇଲେକ୍ସନ୍ ଲଢ଼ିବାକୁ ପଡ଼ିବ। ସେତେବେଳେ ଓଡ଼ିଶାର ବିଧାନସଭାର ସମୁଦାୟ କେତୋଟି ଆସନ ଥିଲା? 60ଟି ଆସନ ଥିଲା। ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଏବେ ଓଡ଼ିଶାର ବିଧାନସଭାରେ କେତୋଟି ଆସନ ଅଛି ଆମ ଓଡ଼ିଶାର ବିଧାନସଭାରେ? ତେଣୁ ସେତେବେଳେ ଥିଲା 60ଟି ଆସନ ମଧ୍ୟରୁ 56ଟି ହେବ ପ୍ରତ୍ୟକ୍ଷ ଭାବରେ, ହେଲା 56ଟି ଆମର ଡାଇରେକ୍ଟ ଇଲେକ୍ସନ୍ ହେବ, ଯେଉଁଟାକୁ ଆମେ କହୁଛେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ସଦସ୍ୟଙ୍କ ପାଇଁ ରହିବ 56ଟି ଆସନ। ଏବଂ ଆଉ 4ଟି କ'ଣ ହେବ, ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ସଦସ୍ୟ। କିନ୍ତୁ ଏବେ ଯଦି ଆମେ ଦେଖିବା, ଆମ ବିଧାନସଭାର ସଦସ୍ୟ ସମସ୍ତେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେଉଛନ୍ତି, ସାବାଳକ ମତଦାନ ଅନୁସାରେ ନା ନାହିଁ? ତେଣୁ ଏକଥା ଉଲ୍ଲେଖ ଥିଲା ସେଥିରେ ଯେ ଆମର ଓଡ଼ିଶାର ପ୍ରଥମ ବିଧାନସଭାରେ ମୋଟ 60ଟି ସିଟ୍ ରହିବ, ଯେ ସେ 60ଟି ସିଟ୍ରୁ ସେଥିରେ ଆମର ନିର୍ବାଚିତ ସଦସ୍ୟ ରହିବେ ପ୍ରତ୍ୟକ୍ଷ ଭାବରେ 56ଟି, ଏବଂ ଆଉ 4ଜଣଙ୍କୁ ରାଜ୍ୟପାଳ ମନୋନୀତ କରିବେ। ଆଚ୍ଛା, ଇଲେକ୍ସନ୍ କେବେ ହେଲା? 1937 ମସିହା ଜାନୁଆରୀ ମାସରେ, 1937 ମସିହା ଜାନୁଆରୀ 18 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ 56ଟି ଆସନ ପାଇଁ ନିର୍ବାଚିତ ଅନୁଷ୍ଠିତ ହେଲା ଜାନୁଆରୀ ମାସରେ। ଏବଂ ଆଚ୍ଛା, ଏଥିରେ କେଉଁ କେଉଁ ଦଳ ସବୁ ଭାଗ ନେଇଥିଲେ? ଆମେ ଦେଖୁଛେ ଆମ ଓଡ଼ିଶାରେ ବହୁତ ଦଳ ଅଛନ୍ତି ନା ନାହିଁ, ସେମିତି ସେତେବେଳେ କେଉଁ କେଉଁ ସବୁ ଦଳ ଥିଲେ? ଜାତୀୟ କଂଗ୍ରେସ ତ ଥିଲା ମୁଖ୍ୟ, ଆପଣମାନେ ବି ଜାଣିଛନ୍ତି ଭାରତୀୟ ରାଜନୀତିରେ, ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଜାତୀୟ କଂଗ୍ରେସ କଥା, ତା'ର ଭୂମିକା କଥା ନା ନାହିଁ? ତାହେଲେ ଜାତୀୟ କଂଗ୍ରେସ ଥିଲା। ଏବଂ ଆଉ କେଉଁମାନେ ସବୁ ଥିଲେ? ଆମର ପାରଳା ମହାରାଜ, ପାରଳା ଖେମୁଣ୍ଡିର ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ନେତୃତ୍ୱାଧୀନ ଜାତୀୟ ଦଳ, ଜାତୀୟ ଦଳ ଗୋଟେ ଥିଲା, ତା'ର ନେତୃତ୍ୱ କିଏ ନେଇଥିଲେ ଜାତୀୟ ଦଳର? ପାରଳା ଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ତାଙ୍କର ଦଳ ଥିଲା ଜାତୀୟ ଦଳ। ଏବଂ ଆଉ ଗୋଟେ ଥିଲା ଆମର ସଂଯୁକ୍ତ ଦଳ, ସଂଯୁକ୍ତ ଦଳର ନେତୃତ୍ୱ କିଏ ନେଇଥିଲେ? କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ, ଯାହାଙ୍କର ଫଟୋ ଆପଣ ଦେଖିପାରୁଛନ୍ତି, କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ, ସିଏ ସଂଯୁକ୍ତ ଦଳର ନେତୃତ୍ୱ ନେଇଥିଲେ। ଏବଂ ଆଉ ଗୋଟେ ଥିଲା ଆମର ସ୍ୱାଧୀନ ଦଳ, ଯାହାର ନେତୃତ୍ୱ ନେଇଥିଲେ ଖଲ୍ଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ। କିଏ ନେଇଥିଲେ? ଖଲ୍ଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ନେଇଥିଲେ ସ୍ୱାଧୀନ ଦଳର ନେତୃତ୍ୱ। ପରୀକ୍ଷାରେ ଆସେ, କିଏ କେଉଁ ଦଳର ନେତୃତ୍ୱ ନେଇଥିଲେ? ଜାତୀୟ ଦଳର ନେତୃତ୍ୱ କିଏ ନେଇଥିଲେ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ସଂଯୁକ୍ତ ଦଳର ନେତୃତ୍ୱ କିଏ ନେଇଥିଲେ? ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ। ସ୍ୱାଧୀନ ଦଳର ନେତୃତ୍ୱ କିଏ ନେଇଥିଲେ? ଖଲ୍ଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ। ହେଲା, ତାହେଲେ ଇଲେକ୍ସନ୍ ଆରମ୍ଭ ହୋଇଗଲା, ଭୋଟ ଆରମ୍ଭ ହୋଇଗଲା। ଏହା ବ୍ୟତୀତ କେତେକ ନିର୍ଦ୍ଦଳୀୟ ପ୍ରାର୍ଥୀ ମଧ୍ୟ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ନିର୍ଦ୍ଦଳୀୟ
प्रार्थी मध्ये थिले स्वाधीन प्रार्थी जोटा को आम कहे से प्रतिद्वंदिता करुथिले। एही निर्वाचन रे कांग्रेस 36 आसन लाभ करथिला। देखंतु 56 टीरु 36 टी आसन कांग्रेस पाइलानी ना नाही। तेणु यही निर्वाचन रे कांग्रेस 36 टी आसन लाभ करथिला। ओडिसा रे जातीय दल और संयुक्त दल यथाक्रमे 4 और 6। तेणु जातीय दल केतोटी पाइथिला 4 सीट, संयुक्त दल पाइथिला 6 आसन, केतोटी हला 10 ना नाही। एवं स्वाधीन दल और निर्दलीय प्रार्थी 10 आसन पाई इन पाइले 10, कांग्रेस पाइला 36। सर्वमोट के 36 ये है 20, 56 सीट रही ना नहीं। जमीदार और राजा मान द्वारा देखू किए कतोटी सीट पाई आम देखिले कांग्रेस पाइला आमर 36 आसन। मन रखिए प्रथम जो इलेक्शन होता कांग्रेस से 56 सरी सांग मैंने 36 आसन लाभ करमर जातीय दल 4, संयुक्त दल 6, स्वाधीन दल आ जो निर्दलीय प्रार्थी रही से 10 आसन पाई। जमीदार और राजा मान द्वारा सेतबेले नेशनलिस्ट पार्टी गोटे होता है यूनाइटेड पार्टी परिचालित होता। तो जमीदार और राजा मान द्वारा नेशनलिस्ट पार्टी और यूनाइटेड पार्टी परिचालित होता। यही भाव में आम राज्यपाई प्रथम निर्वाचन होता विधानसभा। तेज देखु कांग्रेस तो बहुत सीट पाई, ताले जो दल अधिक आम जानचे संख्यागरिष्ठ जो दल थी अधिक से ही दल कौन कर शासन कर दल सरकार गठन कर आपण मैंने जानते। तेज देखू कौन घटना घटुची यापर देखु सांग मैंने कांग्रेस संख्यागरिष्ठ दल है बहुत सीट ताक मिली किंतु सी चाहूनी शासन करने कहीं मंत्रिमंडल गठन करने को सी राजी हो ना। कारण कांग्रेस आशा करूला जे कांग्रेस भावुला जे जो 1935 भारत शासन आईन रे राज्यपाल को दि जाइथिबा विशेष क्षमता द्वारा मंत्रिमंडल क्षमता संकुचित हो। राज्यपाल 1935 मसीहा भारत शासन आईन अनुसार जो अखंड क्षमता दि जाइर कौन हम मंत्रिमंडल पाखे कम गुरुत्वपूर्ण माने क्षमता रहिबो अल्प क्षमता रहिबो। तेणु मंत्रिमंडल क्षमता संकुचित हो आशा जातीय कांग्रेस कौन कला ना सरकार गठन करने को अमंग है तेल केमी चल। देखु कांग्रेस सहित तो आलोचना जोबले कले राज्यपाल आम थी आम राज्यपाल सार जॉन ऑस्टिन हवा जोबले कांग्रेस सहित तो आलोचना कले विफल हेले कांग्रेस राजी हलानी सरकार गठन करने मंत्रिमंडल गठन करने। तेणु कौन करा ना राज्यपाल निमंत्रण कले क्या ना महाराजा कृष्णचंद्र गजपति नारायण देव को पारला महाराज कृष्णचंद्र गजपति जीक जातीय दलर नेतृत्व नहीं थे आम जाने जातीय दलर नेतृत्व नहीं थे कृष्णचंद्र गजपति ना नहीं। तेणु तांकर निमंत्रण माने जो राज्यपाल निमंत्रण कले सी आसी प्रथम मंत्रिमंडल गठन करते देखते केवे करते 1937 मसीहा एप्रिल 1 तारीख से ताने 1936 मसीहा एप्रिल 1 मान ओडिशा आमर कौन है स्वतंत्र प्रदेश है उत्कल स्वतंत्र उत्कल प्रदेश है किंतु वर्षे पर माने 1937 एप्रिल 1 तारीख से मंत्रिमंडल गठन कले किए महाराजा कृष्णचंद्र गजपति जोबले कांग्रेस मंत्रिमंडल गठन करने को अमंग है राज्यपाल निष्पत्ति क्रमे से कौन कले जो राज्यपाल निमंत्रण क्रमे से मंत्रिमंडल गठन कले से हेले स्वतंत्र ओडिशार प्रथम प्रधानमंत्री। एबे आमे जो देखिबा ओडिशार मुख्य जी रहउछन मुख्यमंत्री कह जा ना नहीं एबे कह मुख्यमंत्री किंतु से समय कहला प्रधानमंत्री बोली हैला। तबे देखंतु मांधाता गोराचंद पटनायक एवं मौलवी लतीफुर रहमान एही मंत्रिमंडल रे अन्य दुई जन मंत्री थिले आपण माने जानिछन्ती मांधाता गोराचंद पटनायक जे कि आमर छत्रपुर सभ्य एवं मौलवी लतीफुर रहमान जे थिले आमर पश्चिम ओडिशार सभ्य से दुई जन थिले कृष्णचंद्र गजपति जो मंत्रिमंडल दुई जन मंत्री है यापर कौन हो देख सांग माने माने तीन मास बीती जा साढ़े तीन मास पाखापाखी कथा गवर्नर जनरल प्रादेशिक मंत्रिमंडल गुड़िक प्रति सहयोग पर कांग्रेस मंत्रिमंडल गठन करने को राजी होगला। जिते कांग्रेस देखला जातीय कांग्रेस देखला जे गवर्नर जनरल कौन करा प्रादेशिक मंत्रिमंडल गुड़िक प्रति सहयोग मनोभाव पोषण कर गोटे सहयोगित चली सब कथा तेणु कांग्रेस मंत्रिमंडल गठन करने को पुनश्च राजी होगला। तेणु 1937 मसीहा जुलाई 13 तारीख से महाराजा कृष्णचंद्र गजपति मंत्रिमंडल इस्तफा देते। तेणु आम स्वतंत्र ओडिशा प्रदेश प्रथम प्रधानमंत्री थे महाराजा कृष्णचंद्र गजपति
ଯିଏକି ଗଠନ କରିଥିଲେ ମନ୍ତ୍ରିମଣ୍ଡଳ କେବେ 1937 ଏପ୍ରିଲ 1 ତାରିଖରେ। କିନ୍ତୁ ସେହି ବର୍ଷ 1937 ଜୁଲାଇ ମାସରେ ମାନେ ଏପ୍ରିଲ ମେ ଜୁନ ତିନି ମାସ ପାଖାପାଖି ସାଢ଼େ ତିନି ମାସ ଯଦି ଆମେ କହିବା ସାଢ଼େ ତିନି ମାସ ପାଖାପାଖି ରହିଛନ୍ତି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ। ତାପରେ ସେ ଇସ୍ତଫା ଦେଲେ, ତେଣୁ କଂଗ୍ରେସ ବର୍ତ୍ତମାନ କ'ଣ କରିବ, ମନ୍ତ୍ରିମଣ୍ଡଳ ଗଠନ କରିବ। ତେଣୁ କଂଗ୍ରେସ ତରଫରୁ କିଏ ମନ୍ତ୍ରିମଣ୍ଡଳ ଗଠନ କରୁଛନ୍ତି ବା କିଏ ପ୍ରଧାନମନ୍ତ୍ରୀ ରହୁଛନ୍ତି, ଚାଲନ୍ତୁ ଆଲୋଚନା କରିବା। ଏହାପରେ ଦେଖନ୍ତୁ ସାଙ୍ଗମାନେ କ'ଣ ହେଉଛି ନା, କଂଗ୍ରେସର କାର୍ଯ୍ୟକାରୀ କମିଟି ଓଡ଼ିଶାର କଂଗ୍ରେସ ବିଧାୟକ ଦଳ ନେତା ଯିଏ ଥିଲେ ବିଶ୍ୱନାଥ ଦାସ, ତାଙ୍କୁ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଅନୁମତି ଦେଲେ। ତେଣୁ କଂଗ୍ରେସ କାର୍ଯ୍ୟକାରୀ କମିଟି ଓଡ଼ିଶାରେ କଂଗ୍ରେସ ବିଧାୟକ ଦଳ ନେତା ବିଶ୍ୱନାଥ ଦାସଙ୍କୁ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଅନୁମତି ଦେଲେ। ଏବଂ ଗଭର୍ଣ୍ଣରଙ୍କର ଔପଚାରିକ ନିମନ୍ତ୍ରଣ ପରେ 1937 ଜୁଲାଇ 19 ମନେ ରଖିଥିବେ, ଇଲେକ୍ସନ୍ କେବେ ହେଲା 1937 ସେଇ ଗୋଟେ ବର୍ଷ କଥା ନା, 1937 ଜାନୁଆରୀ 18-23 ହେଲା ଇଲେକ୍ସନ୍, 18-23 ହେଲା ଇଲେକ୍ସନ୍। ଏବଂ 1937 ଏପ୍ରିଲ 1 ମହାରାଜା କୃଷ୍ଣଚନ୍ଦ୍ର ଗଜପତି କ'ଣ କଲେ, ପ୍ରଥମ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ ଏବଂ ସେ ଥିଲେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ଏବଂ ସିଏ କେବେ ଇସ୍ତଫା ଦେଲେ, ଯେତେବେଳେ କଂଗ୍ରେସ ରାଜି ହେଲା ପୁଣି ସରକାର ଗଠନ କରିବା ପାଇଁ ବା ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ, ସେତେବେଳେ ଆମର ସେ ଇସ୍ତଫା କେବେ ଦେଲେ, ଏପ୍ରିଲ ଆମେ ଯଦି ଦେଖିବା ଜୁଲାଇ 13 ସିଏ ଇସ୍ତଫା ଦେଲେ ଏବଂ ଜୁଲାଇ 19 ବିଶ୍ୱନାଥ ଦାସଙ୍କୁ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରାଇଲେ ଗଭର୍ଣ୍ଣର ନା ନାହିଁ। ତେଣୁ ଗଭର୍ଣ୍ଣରଙ୍କର ଔପଚାରିକ ନିମନ୍ତ୍ରଣ ପରେ 1937 ଜୁଲାଇ 19 ଦିନ ବିଶ୍ୱନାଥ ଦାସ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ। ଏବଂ ପ୍ରଧାନମନ୍ତ୍ରୀଙ୍କର ବ୍ୟତୀତ ଆଉ କେଉଁ କେଉଁମାନେ ସବୁ ରହିଲେ ମନ୍ତ୍ରିମଣ୍ଡଳରେ, ଦୁଇ ଜଣ ମନ୍ତ୍ରୀ ରହିଲେ, ନିତ୍ୟାନନ୍ଦ କାନୁନଗୋ ଏବଂ ବୋଧରାମ ଦୁବେ ଦୁଇ ଜଣ ରହିଲେ, ଏବଂ ଚାରି ଜଣ ପାର୍ଲିଆମେଣ୍ଟାରୀ ସେକ୍ରେଟାରୀ ରହିଲେ, କେଉଁମାନେ, ଯଦୁମଣି ମଙ୍ଗରାଜ, ଜଗନ୍ନାଥ ମିଶ୍ର, ପ୍ୟାରିଶଙ୍କର ରାୟ ଏବଂ ରାଧାକୃଷ୍ଣ ବିଶ୍ୱାସ ରାୟ, ଏଇମାନେ ଆମର ରହିଲେ ପାର୍ଲିଆମେଣ୍ଟାରୀ ସେକ୍ରେଟାରୀ। ହେଲା, ଦେଖନ୍ତୁ ତାହେଲେ ବର୍ତ୍ତମାନ ବିଧାନସଭା ପାଇଁ ଆମର ପ୍ରଧାନମନ୍ତ୍ରୀ ହୋଇଗଲେ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ରହିଲେ ନା ନାହିଁ, ପାର୍ଲିଆମେଣ୍ଟାରୀ ସେକ୍ରେଟାରୀମାନେ ମଧ୍ୟ ରହିଲେ, ତେଣୁ ଆମର ବିଧାନସଭା ବସିବ ନା ନାହିଁ। ତେଣୁ 1937 ଜୁଲାଇ 18ରେ ପ୍ରଧାନମନ୍ତ୍ରୀ ରୂପେ ସେ ଶପଥ ନେଲେ ବିଶ୍ୱନାଥ ଦାସ। ତେଣୁ ଜୁଲାଇ 28ରେ ରେଭେନ୍ସା କଲେଜ ହଲ୍ରେ ଆହୁତ ପ୍ରଥମ ବିଧାନସଭାର ଅଧିବେଶନ, ମନେ ରଖିଥିବେ ଓଡ଼ିଶା ପାଇଁ ଯେଉଁ ପ୍ରଥମ ବିଧାନସଭା ହୋଇଥିଲା ସେ ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନ କେବେ ହୋଇଥିଲା, 1937 ଜୁଲାଇ 28 ତାରିଖରେ, ଯେଉଁଥିରେ କି ମୁକୁନ୍ଦ ପ୍ରସାଦ ଦାସ ଥିଲେ ବାଚସ୍ପତି, ହେଲା, ଏବଂ ନନ୍ଦକିଶୋର ଦାସ ଥିଲେ ଉପବାଚସ୍ପତି। ତେଣୁ ମୁକୁନ୍ଦ ପ୍ରସାଦ ଦାସ ଏବଂ ନନ୍ଦକିଶୋର ଦାସ ଯଥାକ୍ରମେ ବାଚସ୍ପତି ଓ ଉପବାଚସ୍ପତି ରୂପେ ନିର୍ବାଚିତ ହୋଇଥିଲେ ନା ନାହିଁ। ବର୍ତ୍ତମାନ ଦେଖିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ଅଳ୍ପ ଦିନ ପରେ, ଆପଣମାନେ ଜାଣିଛନ୍ତି ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା 1939 କଂଗ୍ରେସ କ'ଣ କଲା ନା, ମନ୍ତ୍ରିମଣ୍ଡଳରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଇଂରେଜ ସରକାରଙ୍କର ଯୁଦ୍ଧ ନୀତି ବିରୋଧରେ ପ୍ରତିବାଦ କଲା। ଆପଣମାନେ ଜାଣିଥିବେ ଯେତେବେଳେ ଥିଲେ ଆମର ଭାରତର ଭାଇସରାୟ ଲର୍ଡ଼ ଲିନ୍ଲିଥଗୋ ଯେତେବେଳେ ଥିଲେ, ସେ ଘୋଷଣା କରିଦେଇଥିଲେ ଯେ, ଆପଣମାନଙ୍କର ମନେଥିବ, ସେ ଘୋଷଣା କରିଦେଇଥିଲେ ଯେ ଭାରତ ଯେଉଁ ବ୍ରିଟିଶ ସହିତ ମିଶିଛି ବା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାଗ ନେଇଛି ବୋଲି, କିନ୍ତୁ ଭାରତୀୟ ନେତୃବୃନ୍ଦଙ୍କ ସହିତ କୌଣସି କଥାବାର୍ତ୍ତା ନକରି ସେ ମନମୁଖୀ ନିଷ୍ପତ୍ତି ନେଇଯାଇଥିଲେ, ଆପଣଙ୍କର ସବୁ ମନେଥିବ ନା ନାହିଁ, ଲର୍ଡ଼ ଲିନ୍ଲିଥଗୋ ନେଇଥିଲେ। ଆଚ୍ଛା, ଯେତେବେଳେ ଏଇଭଳି ଭାବରେ ଯେତେବେଳେ ଇଂରେଜ ସରକାର ଯୁଦ୍ଧନୀତି ଘୋଷଣା କରୁଛି ଏବଂ ଭାରତକୁ ବ୍ରିଟିଶ ସପକ୍ଷରେ ଅଛି ବୋଲି କହୁଛି, ତା'ର ବିରୋଧ କରି ଭାରତୀୟ ନେତୃବୃନ୍ଦ, ଆପଣମାନେ ଜାଣିଥିବେ ସେତେବେଳେ ବ୍ୟକ୍ତିଗତ ସତ୍ୟାଗ୍ରହ ଚାଲିଥିଲା, ମାନେ ଭାରତ ଛାଡ଼ ଆନ୍ଦୋଳନ କଥା ଯେତେବେଳେ ଆମେ ପଢ଼ିଥିଲେ ସେଇ କଥା ଆମେ ସବୁ ଆଲୋଚନା କରିସାରିଥିଲେ। ଦେଖନ୍ତୁ, ତେଣୁ ଇଂରେଜ ସରକାରଙ୍କର ଯୁଦ୍ଧନୀତି ବିରୋଧରେ ପ୍ରତିବାଦ କରି 1939 ନଭେମ୍ବରରେ ଇସ୍ତଫା ଦେଲେ। ତେଣୁ ସରକାର ମାନେ ଆମର ଯଦି ଦେଖିବା ଗଠିତ ହୋଇଥିଲା ମନ୍ତ୍ରିମଣ୍ଡଳ, ପୁଣି ଏଇ ମନ୍ତ୍ରିମଣ୍ଡଳ ମଧ୍ୟ ଇସ୍ତଫା ଦେଲାଣି, କାହିଁକି ନା ଯେଉଁ ଦ୍ୱିତୀୟ ବିଧ ଯେଉଁ ହୋଇଥିଲା ଆମର ସେକେଣ୍ଡ ୱାର୍ଲଡ ୱାର୍ ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁ ଆରମ୍ଭ ହୋଇଥିଲା ସେଥିରେ ଯେଉଁ ଇଂରେଜ ସରକାରଙ୍କର ଯେଉଁ ମନମୁଖୀ ବା ଏକତରଫା ନିଷ୍ପତ୍ତିରେ କ'ଣ ହେଲା ନା, କଂଗ୍ରେସ ସେ ଇସ୍ତଫା ଦେଲା ନଭେମ୍ବରରେ, ତାହେଲେ ଜୁଲାଇରେ ଶପଥ ନେଇଥିଲେ, ନଭେମ୍ବରରେ ଇସ୍ତଫା ଦେଲେ। ଏହି ମନ୍ତ୍ରିମଣ୍ଡଳ 2 ବର୍ଷ 3.5 ମାସ ପାଇଁ ସରକାର ଚଳାଇଥିଲା, କାହିଁକି ଦେଖନ୍ତୁ
1949 नवेम्बर में इस्तफा देते तेणु 2 वर्ष बीती जाए ना 2.5 वर्ष तेणु जदिव 2 वर्ष 3.5 मास सरकार चलता तथापि राजस्व हौ अर्थनीतिक हौ सामाजिक सांविधानिक राजनीतिक आदि क्षेत्र में बहु फलप्रद कार्य कांग्रेस मंत्रिमंडल इस्तफा देवा राज्यपाल अश्विनी होबाग 1935 भारत शासन आईन धारा 93 अनुसार प्रदेश शासन प्रत्यक्ष दायित्व ग्रहण कले तेणु जोबले मंत्रिमंडल इस्तफा देते आपण मैंने जानते राज्यपाल रे मुख्य शासन प्रत्यक्ष दायित्व पाखे रेणु राज्यपाल अश्विनी होबाग कौन कले 1935 मसीहा भारत शासन आईन धारा 93 अनुसार प्रदेश शासन दायित्व निजे ने प्रत्यक्ष भाव में जो 5 वर्ष काल संपूर्ण होगला आसला आमर किए विलियम लुईस 1941 मसीहा एप्रिल 1 तारीख में राज्यपाल दायित्व ने तेणु 1941 मसीहा एप्रिल 1 तारीख में राज्यपाल दायित्व ग्रहण कले विलियम लुईस ताने सरीगला समय सीमा सार जन अश्विनी होबांग आसे विलियम लुईस तापर देखु कौन घटना घटू कांग्रेस मंत्रिमंडल इस्तफा दे तेणु मंत्रिमंडल पुणी गठन हम किए गठन करलतु आलोचना करवा यापर देख सा मिलित तो मंत्रिमंडल गठन कर कि मानने जो रही आमर असंतुष्ट कांग्रेस विधायक नहीं तेब आम जो देखा सांग मैंने जो 1949 नवेम्बर में कांग्रेस मंत्रिमंडल इस्तफा देला तेणु 1941 नवेम्बर 24 असंतुष्ट कांग्रेस विधायक सहायतार महाराज कृष्णचंद्र गजपति एक मिलित तो मंत्रिमंडल गठन करते इंपोर्टाट मारि दिं मिलित मंत्रिमंडल बहुत समय परीक्षा आसे है तेणु मिलित मंत्रिमंडल के 1941 मसीहा नवेम्बर 24 कि असंतुष्ट कांग्रेस विधायक सहायतार महाराजा कृष्णचंद्र गजपति गोटे मिलित मंत्रिमंडल गठन करते जो मंत्रिमंडल पंडित गोदावरीश मिश्र एवं मौलवी अब्दुस शोभन खाँ मौलवी अब्दुस शोभन खाँ मंत्री रूपे जोगदे यही मंत्रिमंडल इंग्रेज सरकार को युद्ध चलाइबा कार्य साहाज्य करिथिले कांग्रेस नेता द्वारा समालोचित होता कहीं कांग्रेस इंग्रेज मान विपक्ष से आमर सजबाज होता आरंभ करने भारत छाड़ आंदोलन तेणु कांग्रेस नेता द्वारा समालोचित होता आपण मैंने जानते जो महाराजा कृष्णचंद्र गजपति सी आमर जो युद्ध परामर्श जो कमिटी थी ना ना तार जो भारतीय प्रतिरक्षा परिषद से कमिटर से सभ्य थे किए आमर कृष्णचंद्र गजपति तेणु मंत्रिमंडल युद्ध चलाइबा कार्य इंग्रेज सरकार को साहाज्य कर द्वितीय विश्वयुद्ध समय किंतु देखु यही मंत्रिमंडल कार्यकाल ओडिया मानकर दुईट आकांक्षा फलवती हो पार तेणु ओडिया मानकर दुईट इच्छा फलवती होता गोटे हूँ उत्कल विश्वविद्यालय प्रतिष्ठा एवं आउ गोटे हूँ कटक भेषज महाविद्यालय प्रतिष्ठा तेणु दुईट कथा होता जितेबले महाराजा कृष्णचंद्र गजपति मिलित मंत्रिमंडल गठन करते से दुईट आमर मान बहुत बढ़िया कथा होता ओडिशा उत्कल विश्वविद्यालय जी आज भी अच्छी आमर कटक भेषज महाविद्यालय जी कटक भेषज स्कूल थी कटक भेषज कॉलेज महाविद्यालय प्रतिष्ठा करा प्रधानमंत्री भाव में अर्जित समस्त अर्थ को महाराजा उत्कल विश्वविद्यालय को दान करते जतक अर्थ पाखे थिला प्रधानमंत्री हिसाब से समस्त अर्थ एवं प्रधानमंत्री हिसाब से जो गस्त खर्च मिले गस्त खर्च तेणु से जो से अर्थ को कौन करते दान करते उत्कल विश्वविद्यालय को उद्यम उत्कल विश्वविद्यालय प्रतिष्ठा होती सहयोगी मानक सहित किंतु देखंतु जो मिलित मंत्रिमंडल करते सब सहयोगी मानक सहित राजनीतिक दृष्टि मतभेद होवर 1944 मसीहा जून 29 महाराजा कृष्णचंद्र गजपति कौन है ना प्रधानमंत्री पदर इस्तफा देते तेणु जितेबले सहयोगी मानक सहित मतभेद हो कौन कर ना इस्तफा दूसरी केवे इस्तफा दे 1944 मसीहा जून 29 से महाराजा कृष्णचंद्र गजपति 1974 मसीहा मे 25 तारीख में पारला खेमुंडी ठारे शेष निश्वास त्याग करते देहांत होता और जो पारला खेमुंडी देख पारला खेमुंडी से राजप्रसाद भितर से शेष निश्वास त्याग करते स्वतंत्र ओडिशा गठन दिगरे चेष्टा और त्यागपाई से ओडिया जाति चीर नमस्य हो रे कहीं नव उत्कल निर्माण में भूमिका बहुत थिला ओडिशा बहुत किसी सी फोटो को आपण माने देखिपे यापर आम देखा हरे कृष्ण महताब कथा
ସିଏ କିଭଳି ଆମର ଓଡ଼ିଶାରେ ମାନେ ବିଧାନସଭାର ନେତୃତ୍ୱ ନେଉଛନ୍ତି ବା ଯେଉଁ କଂଗ୍ରେସ କିଭଳି ପୁଣି ଥରେ ମନ୍ତ୍ରିମଣ୍ଡଳ ଗଠନ କରୁଛି ସେଇ କଥା ଚାଲନ୍ତୁ ଦେଖିବା। ଏହାପରେ ଦେଖନ୍ତୁ ସାଙ୍ଗମାନେ ହରେକୃଷ୍ଣ ମହତାବଙ୍କର ମନ୍ତ୍ରିମଣ୍ଡଳୀୟ ସମୟ, ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳ ସମୟ କେବେ ଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆପଣ ଜାଣିଥିବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଓଡ଼ିଶାର ବିଧାନସଭା ନିର୍ବାଚନ ହୋଇଥିଲା ଯେଉଁଥିରେ କି ପୁଣି କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ଏବଂ ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବଙ୍କ ନାଁ ତ ବହୁତ ବାର ଆମେ ଏବେଠୁ ପଢ଼ିବା, ଯେମିତି ଆମେ ପ୍ରଥମେ ପଢ଼ିଥିଲେ ମଧୁବାବୁଙ୍କର ନାଁ, ତାପରେ ଆସିଲା କୃଷ୍ଣଚନ୍ଦ୍ର ଗଜପତିଙ୍କର ନାଁ, ତାପରେ ଆପରଠୁ ଯେଉଁ ଓଡ଼ିଶା କଥା ଆମେ ପଢ଼ିବା ଦେଖିବେ ସେଥିରେ ହରେକୃଷ୍ଣ ମହତାବଙ୍କ ନାଁ ଆସିବ। ତେଣୁ ହରେକୃଷ୍ଣ ମହତାବ 1946 ମସିହା April 23 ତାରିଖରେ ଓଡ଼ିଶାର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ ଏବଂ ଆମେ ଜାଣିଛେ ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ଶେଷ ପ୍ରଧାନମନ୍ତ୍ରୀ ଏବଂ ପ୍ରଥମ ମୁଖ୍ୟମନ୍ତ୍ରୀ। ତେଣୁ ଦେଖନ୍ତୁ ତାଙ୍କ ସହିତ କିଏ କିଏ ସବୁ ଥିଲେ ମନ୍ତ୍ରିମଣ୍ଡଳରେ, ଚାରିଜଣ ମନ୍ତ୍ରୀ ଥିଲେ, ନବକୃଷ୍ଣ ଚୌଧୁରୀ ଥିଲେ ଏବଂ ପଣ୍ଡିତ ଲିଙ୍ଗରାଜ ମିଶ୍ର ଥିଲେ, ନିତ୍ୟାନନ୍ଦ କାନୁନଗୋ ଥିଲେ ଏବଂ ରାଧାକୃଷ୍ଣ ବିଶ୍ୱାସ ରାୟ। ତାମାନେ କେଉଁ କେଉଁମାନେ ରହିଲେ, ଆମର ରହିଲେ ନବକୃଷ୍ଣ ଚୌଧୁରୀ, ପଣ୍ଡିତ ଲିଙ୍ଗରାଜ ମିଶ୍ର ଏବଂ ନିତ୍ୟାନନ୍ଦ କାନୁନଗୋ, ଆଉ ଆମର ରହୁଛନ୍ତି ରାଧାକୃଷ୍ଣ ବିଶ୍ୱାସ ରାୟ। ଏଇ ଚାରିଜଣ ଆମର ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ସେହି ବର୍ଷ ଦେଖନ୍ତୁ କ'ଣ ହେଇଥିଲା ନା, ସେହି ବର୍ଷ ଭାରତକୁ ଆସିଥିବା କ୍ୟାବିନେଟ୍ ମିଶନ ନିକଟରେ ଓଡ଼ିଶାର ଗଡ଼ଜାତ ରାଜ୍ୟ ସମୂହ ମିଶ୍ରଣ ସପକ୍ଷରେ ସେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ତେଣୁ ହରେକୃଷ୍ଣ ମହତାବ ଯେଉଁ କ୍ୟାବିନେଟ୍ ମିଶନ ଆସିଥିଲା, ସେ କ୍ୟାବିନେଟ୍ ମିଶନ ଆପଣଙ୍କୁ ମୁଁ କହିଦେଇଥିଲି କ୍ୟାବିନେଟ୍ ମିଶନ କିଭଳି ଆସିଥିଲା ଭାରତକୁ ସ୍ୱାଧୀନତା ଦେବା ପାଇଁ ନା ନାହିଁ। ତେଣୁ କ୍ୟାବିନେଟ୍ ମିଶନ ଆଗରେ ଓଡ଼ିଶାର ଗଡ଼ଜାତ ରାଜ୍ୟ, ଓଡ଼ିଶାରେ ଯେତେକ ମାନେ ଗଡ଼ଜାତ ରାଜ୍ୟ ଅଛି ଯେଉଁଠି ରାଜା ଶାସନ ଚାଲିଛି, ସେହି ରାଜ୍ୟଗୁଡ଼ିକୁ ଓଡ଼ିଶାରେ ମିଶାଇ ଦେବା ପାଇଁ ସେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ, ଯେଉଁଥିପାଇଁକି କଳାହାଣ୍ଡିର ରାଜା ତାଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ପରୀକ୍ଷାରେ ଆସେ ଯେ ହରେକୃଷ୍ଣ ମହତାବଙ୍କୁ କିଏ ପରଶୁରାମର ଆଖ୍ୟା ଦେଇଥିଲେ, ଆପଣମାନେ ଜାଣିଛନ୍ତି ପରଶୁରାମ ପୃଥିବୀରୁ କ୍ଷତ୍ରିୟମାନଙ୍କୁ ନିପାତ କରିବା ପାଇଁ ଅସ୍ତ୍ର ଧାରଣ କରିଥିଲେ, ସେମିତି ହରେକୃଷ୍ଣ ମହତାବ କ'ଣ କରିଥିଲେ, ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ ଯେ ଯେତିକି ଗଡ଼ଜାତ ରାଜ୍ୟ ସବୁ ଅଛି ଓଡ଼ିଶାରେ ତାକୁ ଓଡ଼ିଶା ପ୍ରଦେଶ ସହିତ ମିଶାଇ ଦିଆଯାଉ ବା ମିଶ୍ରଣ କରିଦିଆଯାଉ। ଆପରେ ଆମେ ପଢ଼ିବା ଗଡ଼ଜାତ କଥା ପଢ଼ିବା ବା ଦେଶୀୟ ରାଜ୍ୟ ମିଶ୍ରଣ ସବୁ ପଢ଼ିବା ବା ଗଡ଼ଜାତ ରାଜ୍ୟ ଓଡ଼ିଶାରେ କିଭଳି ମିଶିଲା ସେହି କଥା ଆମେ ଆଲୋଚନା କରିବା। ତେଣୁ ହରେକୃଷ୍ଣ ମହତାବ ଯେଉଁ ରହିଲେ 1946-1950 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ନେତୃତ୍ୱ ନେଇଥିଲେ। ତେଣୁ 1946-1950 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ନେତୃତ୍ୱ ନେଇଥିଲେ। ସେହି ସମୟ ଭିତରେ ସେ କ'ଣ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ପରୀକ୍ଷାରେ ବହୁତ ସମୟରେ ଆସେ ଯେତେବେଳେ ହରେକୃଷ୍ଣ ମହତାବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ବା ଶେଷ ପ୍ରଧାନମନ୍ତ୍ରୀ ବା ପ୍ରଥମ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର କାର୍ଯ୍ୟବଳୀ କ'ଣ ଥିଲା ନା, ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ହେଲା ଗଡ଼ଜାତକୁ ମିଶ୍ରଣ, ଗଡ଼ଜାତ ରାଜ୍ୟ ସମୂହକୁ ମିଶ୍ରଣ, ହୀରାକୁଦ ନଦୀବନ୍ଧ ଯୋଜନାର ଆରମ୍ଭ। ଆଜି ଆମେ ଯେଉଁ ହୀରାକୁଦ ନଦୀବନ୍ଧ ଦେଖୁଛେ, ଯେଉଁ ଡ୍ୟାମ୍ ଦେଖୁଛେ ହୀରାକୁଦ ଡ୍ୟାମ୍, ହୀରାକୁଦ ନଦୀବନ୍ଧ, ସେହି ଯୋଜନାର ସେ ଶୁଭାରମ୍ଭ ପକାଇଥିଲେ ଏବଂ ଭୁବନେଶ୍ୱରକୁ ଓଡ଼ିଶାର ନୂଆ ରାଜଧାନୀ ନେବା ବା ଭୁବନେଶ୍ୱରରେ ଓଡ଼ିଶାର ନୂତନ ରାଜଧାନୀ ପ୍ରତିଷ୍ଠା କରିବା ତାଙ୍କର ଉଲ୍ଲେଖନୀୟ ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ ଥିଲା। ତେଣୁ ମୁଖ୍ୟ ମୁଖ୍ୟ କାର୍ଯ୍ୟ ଗଡ଼ଜାତକୁ ମିଶାଇବା, ଯେତେକ ରାଜ୍ୟ ସବୁ ଅଛି ରାଜା ଶାସନ ଆଉ ରହିବନି, ରାଜ୍ୟମାନଙ୍କୁ ଓଡ଼ିଶା ପ୍ରଦେଶ ସହିତ ମିଶାଇବା ଏବଂ ହୀରାକୁଦର ଯେଉଁ ନଦୀବନ୍ଧ ଯୋଜନା ଆମେ ଦେଖୁଛେ ଆଜି ହୀରାକୁଦ ନଦୀବନ୍ଧ ଅଛି ସେହି ଯୋଜନାର ଶୁଭାରମ୍ଭ କରିବା ଏବଂ ଭୁବନେଶ୍ୱରରେ ଓଡ଼ିଶାର ନୂଆ ରାଜଧାନୀ ପ୍ରତିଷ୍ଠା କରିବା, ଏଇଭଳି ଭାବରେ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ଥିଲା। ଏବଂ ଆମେ ଦେଖିଥିଲେ ମିଳିତ ମନ୍ତ୍ରିମଣ୍ଡଳ ଯେତେବେଳେ ଥିଲା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସେତେବେଳେ 2 ମୁଖ୍ୟ କାମ କରିଥିଲେ, ଗୋଟେ ଉତ୍କଳ ବିଶ୍ୱବିଦ୍ୟାଳୟ, କଟକ ଭେଷଜ ମହାବିଦ୍ୟାଳୟ ନା ନାହିଁ, ଆଚ୍ଛା ଆଙ୍କ କାର୍ଯ୍ୟ ସବୁ ଏଗୁଡ଼ିକ। ତେଣୁ ଦେଖନ୍ତୁ ସାଙ୍ଗମାନେ ଆଜି ତ ଆମେ ପଢ଼ିସାରିଲେ ଏଇ ପାଠଟିକୁ, ଏହାପରେ ଆମେ ଦେଖିବା ଦେଶୀୟ ରାଜ୍ୟ ମିଶ୍ରଣ ମାନେ ଗଡ଼ଜାତ ଗୁଡ଼ାକୁ ମିଶାଇବା ମାନେ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ, ସେ କଥା ଆମେ ପଢ଼ିବା। ପରେ ଦେଖିବା କେଉଁ କେଉଁ ଗଡ଼ଜାତ ରାଜ୍ୟ ସବୁ ଥିଲେ ଏବଂ ସେ ରାଜ୍ୟରେ ଗଡ଼ଜାତ ରାଜ୍ୟରେ କେଉଁଭଳି ଶାସନ ସବୁ ଚାଲିଥିଲା ଏବଂ ତା'ର ଲୋକମାନେ ଯେଉଁ ପ୍ରଜାମଣ୍ଡଳ କରିଥିଲେ ଆପଣମାନେ ଜାଣିଥିବେ ପ୍ରଜାମଣ୍ଡଳ ନା ନାହିଁ, ତା କଥା ମଧ୍ୟ ଆମେ ଆଲୋଚନା କରିବା। ହରେକୃଷ୍ଣ ମହତାବଙ୍କର ଭୂମିକା କଥା ଦେଖିବା ଏବଂ ନୀଳଗିରି କଥା ଦେଖିବା, ନୀଳଗିରିରୁ ଯେମିତି ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେଲା ସେ କଥା ଆମେ ଆଲୋଚନା କରିବା ଡିଟେଲ୍ସ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।